ସହଯୋଗତା ରହିବ। ମନ୍ତ୍ରୀ ହେଲେ ଆଉ କ'ଣ ଆଗକୁ ବିରୋଧ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ଆଦର୍ଶ ବିଦ୍ୟାଳୟ ଏଇ ସଂଗଠନ ଅଣ୍ଡରେ ଏସବୁ କାମ କରୁଛୁ। 314 ବ୍ଲକରେ ଗୋଟିଏ ଗୋଟିଏ ସବୁ ବ୍ଲକରେ ଅଧାବଧି ବୋଧ ହେଇସାରିଲାଣି। ଏଇ ଅନୁଷ୍ଠାନରେ ଗରିବ ଲୋକ ପଢ଼ିବେ, ଗରିବ ଲୋକ ଛୁଆ ପଢ଼ିବେ, ଇଂରାଜୀ ମିଡ଼ିୟମରେ ପଢ଼ିବେ, ନବୋଦୟ ବିଦ୍ୟାଳୟ ଏବଂ ସେଣ୍ଟ୍ରାଲ ସ୍କୁଲ ମାନ ରାଙ୍କରେ ପାଠ ପଢ଼ା ହେବ। ସେଇ ସ୍ତରର ପାଠ ଦିଆଯିବ, ପିଲାମାନେ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଦେଇକି ସକ୍ସେସ ହେବେ, ଏଇଟା ହେଉଛି ବଡ଼ ଉଦ୍ଦେଶ୍ୟ ସାର। ତେଣୁ ଯାଉ ସେ ଦୃଷ୍ଟିରୁ ଆମେ ସ୍କୁଲ ଏଠି ଭଲ ରେଜଲ୍ଟ ହେଉଛି, ଭଲ ଆମେ ଖୁସି ବି ତାକୁ ପିଲାମାନଙ୍କୁ ସାର୍ମାନଙ୍କୁ କହିଛି ଏତିକିରେ ଆମେ ଆଉ ଭଲ ହେବା ଦରକାର। ସେମିତି ଯଦି ସେ ସ୍ତରକୁ ଯିବ ଆଦର୍ଶ ବିଦ୍ୟାଳୟ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଇନଭେଷ୍ଟମେଣ୍ଟଟା ସାର୍ଥକ ହେଲା ବୋଲି ଭଲ ତ ଲାଗିବ। ଆଦର୍ଶ ବିଦ୍ୟାଳୟ ମଣିଷ ତିଆରି କାରଖାନା, ତା ନାଁ ଅନୁସାରେ ଆଦର୍ଶ ବିଦ୍ୟାଳୟର ନାଁ ଦେଖୁଛି, ଖୁବ ସୁନ୍ଦର ହେଇଛି ଏବଂ ସେଥିରୁ ନିହାତି ଭଲ ମଣିଷ ତିଆରି କରିବା ପାଇଁ ସୁବିଧା। କାହିଁକିନା ବିଦ୍ୟାଳୟର କାରୁକାର୍ଯ୍ୟ ଅନୁସାରେ, ବିଦ୍ୟାଳୟର କାର୍ଯ୍ୟକ୍ରମ ଅନୁସାରେ ସବୁ ପିଲାମାନଙ୍କର ଚରିତ୍ର ଗଠନ ଏବଂ ତାଙ୍କ ଭବିଷ୍ୟତ ଗଠନ ହୁଏ। ଏ କାରଖାନା ଏ ବିଦ୍ୟାଳୟ ନାଁ ଅନୁସାରେ ହେଇଥିବାରୁ ମୁଁ ଧନ୍ୟବାଦ କରୁଛି ଏବଂ ମୁଁ ଏଇଟା ପ୍ରଥମ ଆସିଛି, ଆଗରୁ ମୁଁ ଆସିଛି।